କଞ୍ଚା ଆମ୍ବର ଚଟଣି। ଏବେ ତ ଆମ୍ବର ସିଜିନ୍ ଚାଲିଛି। ଆପଣମାନେ ମଧ୍ୟ ଆମ୍ବରେ ବିଭିନ୍ନ ପ୍ରକାର ଚଟଣି ବନେଇ ଖାଇସାରିଥିବେ। ଥରେ ଏମିତି ମୋ ଭଳି ବନେଇକି ଦେଖନ୍ତୁ ନା, ବହୁତ ମଜା ଲାଗିବ। ଭାତରେ ହେଉ କି ରୁଟି, ପରଟା, ସବୁଥିରେ ବହୁତ ଭଲ ଲାଗିବ। ନମସ୍କାର, ଶ୍ରୀ କିଚେନ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆମ୍ବ ଚଟଣି ବନେଇବା ପାଇଁ ମୋ ପାଖରେ କେତେ ଗୁଡ଼ିଏ ଆମ୍ବ ଥିଲା। ପ୍ରଥମେ ଆମେ ଆମ୍ବକୁ ଗୋଟା ଧୋଇ ନେବା। ତାପରେ ପନିକି ସାହାଯ୍ୟରେ ହେଉ କିମ୍ବା ପିଲର ସାହାଯ୍ୟରେ ଆମେ ଚୋପାକୁ ଛଡ଼େଇ ନେବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯେହେତୁ ଆମ୍ବରେ ଟାକୁଆ ହେଇ ଆସିଲାଣି, ମୁଁ ଏ ସାଇଡ଼ୁ ସବୁ କାଟି ନେଇଛି। ଯଦି ଆପଣମାନେ ନେଇଥିବା ଆମ୍ବରେ ଟାକୁଆ ହେଇନଥାଏ, ତାହେଲେ ମଝିରୁ କାଟିକି ତାର କୋଇଲି କାଢ଼ି ନେବେ। ଏମିତି ଟାକୁଆକୁ କାଢ଼ି ନେବେ ଆଉ ଆମ୍ବକୁ ସବୁ ଛୋଟ ଛୋଟ ପିସ୍ କରି କାଟି ନେବେ, କାହିଁକି ନା ଗ୍ରାଇଣ୍ଡ କଲାବେଳେ ସୁବିଧା ହେବ। ନେବା ଗୋଟେ ମିକ୍ସଚର ଜାର୍ ଆଉ କଟା ଆମ୍ବକୁ ସବୁ ଦେଇଦେବା। କଟା ଆମ୍ବକୁ ଏବେ ସାଇଡ଼୍ କରିନେବା। ଆଉ ଚଟଣିର ସ୍ୱାଦ ବଢ଼ାଇବା ପାଇଁ ମୁଁ କ'ଣ ସବୁ ସାମଗ୍ରୀ ନେଇଛି, ଚାଲନ୍ତୁ ଦେଖିବା। ଫାଳେ ନଡ଼ିଆକୁ ମୁଁ କୋରିକି ନେଇଛି। ତାପରେ ଫ୍ରେଶ୍ ପୋଦିନା ପତ୍ର, ଭୃସଙ୍ଗ ପତ୍ର ଆଉ ଗୋଟେ ଚାମଚ ଜିରା। ତାପରେ ନେଇଛି କଞ୍ଚା ଲଙ୍କା। ଆପଣ ରାଗ ଖାଇବା ଅନୁସାରେ ଲଙ୍କାକୁ ବ୍ୟବହାର କରିବେ। ଏଇ କଞ୍ଚା ଲଙ୍କା ଜାଗାରେ ଆପଣ ଯଦି ଚାହିଁବେ, ଶୁଖିଲା ଲଙ୍କା ମଧ୍ୟ ନେଇପାରନ୍ତି। ଆଉ ଚଟଣିକୁ ବାଲାନ୍ସରେ ରଖିବା ପାଇଁ ମୁଁ ନେଇଯାଇଛି ଗୋଟେ ବଡ଼ ଚାମଚ ଚିନି। ଯଦି ଆପଣମାନଙ୍କୁ ଚଟଣିରେ ମିଠା ପସନ୍ଦ ଆସେନି, ତାହେଲେ ଆପଣ ଚିନିକୁ ମଧ୍ୟ ସାଇଡ଼୍ କରିପାରିବେ। ଏଇସବୁ ସାମଗ୍ରୀକୁ ଦେଖି ଆପଣମାନେ ଲୁଣର ପରିମାଣ କମ୍ ବେଶୀ କରିପାରନ୍ତି। ତାପରେ ମୁଁ ଦେଇଛି ଅଧା କପ୍ ପାଣି। ତାପରେ ଜାର୍କୁ କଭର୍ କରି ଗ୍ରାଇଣ୍ଡ କରିନେବା। ଏଥିରେ ଆପଣମାନେ ଚାହିଁଲେ ରସୁଣ ଆଉ ପିଆଜ ମଧ୍ୟ ଆଡ଼୍ କରିପାରନ୍ତି, କିନ୍ତୁ ମୁଁ ବନେଇଛି ବିନା ପିଆଜ ରସୁଣରେ। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ଖଟା ମିଠାର ଆମ୍ବ ଚଟଣି। ଦେଖନ୍ତୁ, ଏବେ କେତେ ସୁନ୍ଦର ଆଉ ଡେଲିସିୟସ୍ ଦେଖାଯାଉଛି। ଏଇ ଚଟଣିକୁ ଆମେ ଏବେ ଖାଇପାରିବା, କିନ୍ତୁ ଆଉ ଟିକେ ଫ୍ଲେଭରଫୁଲ୍ କରିବା ପାଇଁ ମୁଁ ଏଥିରେ ଗୋଟେ ତଡ଼କା ବା ଛୁଙ୍କ ଲଗାଉଛି। ତେଲ ଭଲ ଭାବେ ଗରମ ହେଇଗଲା ପରେ ଏଥିରେ ମୁଁ ଆଡ଼୍ କରିଛି ସୋରିଷ ଆଉ ଜିରା। ସୋରିଷ ଆଉ ଜିରା ଭଲ ଭାବେ ଫୁଟିଗଲା ପରେ ଏଥିରେ ମୁଁ ଆଡ଼୍ କରୁଛି କଲର୍ ପାଇଁ କାଶ୍ମୀର ଚିଲି ଗୋଟେ ଚାମଚ। ଏବେ ଏଇ ଗରମା ଗରମ ଫୁଟଣକୁ ଆମେ ନେଇକି ଆମ୍ବରେ ପକାଇଦେବା। ତାପରେ ଏଇ ସବୁକୁ ଆମେ ଭଲ ଭାବେ ମିକ୍ସ କରିନେବା। ତିଆରି ହେଇଗଲା ଆମର ଏଇଠି ଟେଷ୍ଟି ଆମ୍ବ ଚଟପଟା ବା ଆମ୍ବ ଚଟଣି। ଏଇ ଆମ୍ବ ଚଟଣିକୁ ଆପଣମାନେ ଚାହିଁଲେ ଫ୍ରିଜରେ 3ରୁ 4 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବେ। ଏମିତି ମୋ ଷ୍ଟାଇଲରେ ଆମ୍ବ ଚଟଣି ବନାନ୍ତୁ। କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଏବେ ଏଇ ରେସିପିକୁ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ରହିଲି। ନମସ୍କାର, ଜୟ ଜଗନ୍ନାଥ।